ଶୋଇବା ପୂର୍ବରୁ ଏହା ଶୁଣନ୍ତୁ, ମନ ଶାନ୍ତି ରହିବ। ଶ୍ରୀକୃଷ୍ଣ ବାଣୀ। ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଶାନ୍ତିର ସଂଳାପ। ରାତି ଧୀରେ ଧୀରେ ଗଭୀର ହେଉଥିଲା। ଦିନ ସାରାର କୋଳାହଳ ଶାନ୍ତ ହୋଇଯାଇଥିଲା। ରାସ୍ତାରେ ଲୋକମାନଙ୍କ ଭିଡ଼ ନଥିଲା। ଘରଗୁଡ଼ିକ ଆଲୋକ ଗୋଟିଏ ପରେ ଗୋଟିଏ ଲିଭି ଯାଉଥିଲା। କେହି ନିଜ ଦିନର ଥକାଣ ନ ହୋଇ ଶୋଇବାକୁ ଯାଉଥିଲେ। କେହି ଆସନ୍ତାକାଲିର ଚିନ୍ତାରେ ଜାଗି ରହିଥିଲେ। କାହାର ମନରେ ଟଙ୍କାର ଚିନ୍ତା, କାହାର ମନରେ ପରିବାର ଚିନ୍ତା, କାହାର ମନରେ ଭବିଷ୍ୟତର ଭୟ, ଆଉ କାହାର ମନରେ ଥିଲା ମୋ ସହିତ ଏମିତି କାହିଁକି ହେଲା, ମୋତେ କେହି ବୁଝୁନାହାନ୍ତି କାହିଁକି, ମୁଁ ଏତେ ପରିଶ୍ରମ କରି ମଧ୍ୟ ଶାନ୍ତି କାହିଁକି ପାଉନାହିଁ, ଆସନ୍ତାକାଲି କ'ଣ ହେବ? ଏହି ପ୍ରଶ୍ନଗୁଡ଼ିକ ମନକୁ ଥକାଇ ଦିଏ। ଶରୀର ବିଛଣାରେ ଥାଏ, କିନ୍ତୁ ମନ ଅତୀତ ଓ ଭବିଷ୍ୟତ ମଧ୍ୟରେ ଦୌଡ଼ୁଥାଏ। ଏହି ସମୟରେ ମନେ ରଖନ୍ତୁ, ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଆଜି ରାତିରେ କରିବା ଆବଶ୍ୟକ ନୁହେଁ। କିଛି ପ୍ରଶ୍ନକୁ ସକାଳ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କିଛି ଚିନ୍ତାକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ନିଜ ମନକୁ କୁହନ୍ତୁ, ଆଜି ଯାହା ହେବାର ଥିଲା ହୋଇଗଲା, ଏବେ ମୋତେ ଶାନ୍ତିରେ ବିଶ୍ରାମ କରିବାକୁ ଦିଅ। ଅର୍ଜୁନଙ୍କ ମନରେ ମଧ୍ୟ ଥିଲା ଅଶାନ୍ତି। ଏକ ସମୟରେ ଅର୍ଜୁନ ମଧ୍ୟ ନିଜ ମନରେ ଭାରରେ ବହୁତ ବିଚଳିତ ହୋଇଥିଲେ। ତାଙ୍କ ସାମ୍ନାରେ ଥିଲା ବଡ଼ ପ୍ରଶ୍ନ, କ'ଣ କରିବେ, କେଉଁ ପଥ ବାଛିବେ, କ'ଣ କର୍ତ୍ତବ୍ୟ, ଠିକ୍ କ'ଣ, ଭୁଲ କ'ଣ? ତାଙ୍କ ମନ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇଥିଲେ ଯେ ମନର ଅଶାନ୍ତି କେବଳ ବାହାର ଘଟଣାରୁ ଆସେ ନାହିଁ। ଆମେ ଘଟଣାକୁ କିପରି ଦେଖୁଛୁ ତାହା ମଧ୍ୟ ମନର ଶାନ୍ତିକୁ ପ୍ରଭାବିତ କରେ। ଅର୍ଜୁନ ପଚାରିଲେ, ହେ କୃଷ୍ଣ, ମନ ଏତେ ଚଞ୍ଚଳ କାହିଁକି? ମୁଁ ତାକୁ ଶାନ୍ତ କରିବାକୁ ଚାହେଁ, କିନ୍ତୁ ମନ ପୁଣି ପୁଣି ଚିନ୍ତା ଆଡ଼କୁ ଯାଉଛି। ଶ୍ରୀକୃଷ୍ଣ ଶାନ୍ତ କରି ହସିଲେ। ସେ କହିଲେ, ଅର୍ଜୁନ, ମନକୁ ଜୋର କରି ଶାନ୍ତ କରାଯାଇପାରେ ନାହିଁ, ତାକୁ ବୁଝିବାକୁ ପଡ଼େ। ଯେପରି ଗୋଟିଏ ଛୋଟ ଶିଶୁକୁ ଚିତ୍କାର କରି ଶାନ୍ତ କରିହେବ ନାହିଁ, ସେହିପରି ନିଜ ମନକୁ ମଧ୍ୟ ଗାଳି ଦେଇ ଶାନ୍ତ କରିହେବ ନାହିଁ। ତାକୁ ଭଲ ପାଇଁ ବୁଝାଇବାକୁ ପଡ଼େ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ମଣିଷର ଗୋଟିଏ ଭୁଲ ହେଉଛି ସେ ଆଜିର ଦିନରେ ଆସନ୍ତାକାଲିର ଭାର ମଧ୍ୟ ବହିବାକୁ ଚାହେଁ। ଯେଉଁ କାମ କାଲି ହେବ ତାହାକୁ ଆଜି ଭାବି ନିଜ ମନକୁ କାହିଁକି ଥକାଉଛ? ଅର୍ଜୁନ ନୀରବ ହୋଇ ଶୁଣୁଥିଲେ। କୃଷ୍ଣ କହିଲେ, ଆଜିର ଦିନ ତୁମ ହାତରେ ଥିଲା। ତୁମେ ତୁମ ସାମର୍ଥ୍ୟ ଅନୁସାରେ ଯାହା କରିପାରିଲ କରିଲ। ଏବେ ଯାହା ତୁମ ହାତରେ ନାହିଁ ତାହାକୁ ନେଇ ରାତିସାରା ଚିନ୍ତା କରିବାର ଅର୍ଥ କ'ଣ? ଏହି କଥାଟି ଆଜି ରାତିରେ ନିଜକୁ କୁହନ୍ତୁ, ଯାହା ମୋ ନିୟନ୍ତ୍ରଣରେ ଅଛି ମୁଁ ତାହା ପାଇଁ ପରିଶ୍ରମ କରିବି। ଯାହା ମୋ ନିୟନ୍ତ୍ରଣରେ ନାହିଁ ତାହାକୁ ନେଇ ମୁଁ ନିଜକୁ ଭାଙ୍ଗିବି ନାହିଁ। ଏହି ଚିନ୍ତା ମନକୁ ହାଲୁକା କରିଦିଏ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଅତୀତ ହେଉଛି ଏକ ଶିକ୍ଷକ, କାରାଗାର ନୁହେଁ। ଯାହା ଘଟିଗଲା ତାହାରୁ ଶିଖ, କିନ୍ତୁ ସେହି ଘଟଣାକୁ ପ୍ରତିଦିନ ମନରେ ପୁଣି ପୁଣି ଘଟାଇ ନିଜକୁ ଦୁଃଖ ଦିଅ ନାହିଁ। ଏତେ ଲୋକ ଅଛନ୍ତି ଯେଉଁମାନେ ଶରୀରରେ ଆଜି ବଞ୍ଚୁଛନ୍ତି, କିନ୍ତୁ ମନରେ ବର୍ଷ ପୂର୍ବର ଘଟଣାର ଅଟକି ରହିଛନ୍ତି। ଏହି ଗୋଟିଏ କଥା କହିଥିଲେ, ସେହି କଥା ଆଜି ମଧ୍ୟ ମନେ ପଡ଼ୁଛି। ଏହି ଧୋକା ଦେଇଥିଲେ, ସେହି ଘଟଣା ଆଜି ମଧ୍ୟ ମନକୁ ଯନ୍ତ୍ରଣା ଦେଉଛି। କେହି ଛାଡ଼ି ଚାଲିଗଲେ, ମଣିଷ ଆଜି ମଧ୍ୟ ତାକୁ ଭାବି ନିଜକୁ ଦୁଃଖ ଦେଉଛି। ଶ୍ରୀକୃଷ୍ଣ କହିଲେ, ତୁମେ ଜୀବନରୁ ଯିଏ ଚାଲିଗଲା ସେ ସହିତ ତୁମର ଗୋଟିଏ ଅଧ୍ୟାୟ ଶେଷ ହୋଇଥାଇପାରେ, କିନ୍ତୁ ତୁମର ସମ୍ପୂର୍ଣ୍ଣ ଜୀବନ ଶେଷ ହୋଇନାହିଁ। ଏହି କଥାକୁ ମନେ ରଖ। ଗୋଟିଏ ଦୁଃଖଦ ଅଧ୍ୟାୟ ତୁମର ସମ୍ପୂର୍ଣ୍ଣ କାହାଣୀ ନୁହେଁ। ଅର୍ଜୁନ ପଚାରିଲେ, ହେ କୃଷ୍ଣ, ମୁଁ ସମସ୍ତଙ୍କ ପାଇଁ ଭଲ କରିବାକୁ ଚାହେଁ, ତଥାପି କିଛି ଲୋକ ମୋତେ ଭୁଲ ବୁଝୁଛନ୍ତି, ମୁଁ କ'ଣ କରିବି? କୃଷ୍ଣ କହିଲେ, ଅର୍ଜୁନ, ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ ଦିଏ, ତଥାପି କେହି କେହି ତାହାର ତାପକୁ ପସନ୍ଦ କରନ୍ତି ନାହିଁ। ତୁମକୁ ଭଲ ହେଲେ ମଧ୍ୟ ସମସ୍ତେ ତୁମକୁ ଭଲ କହିବେ ନାହିଁ। ତେଣୁ ଲୋକଙ୍କ ମତକୁ ନିଜ ମନର ଶାନ୍ତିର ମାଲିକ କର ନାହିଁ। ଏହି କଥା ବହୁତ ଗଭୀର, କାରଣ ଆମେ ଅନେକ ସମୟରେ ନିଜ ଜୀବନକୁ ଅନ୍ୟମାନଙ୍କ ମତରେ ଚଲାଇଥାଉ। ଲୋକେ କ'ଣ କହିବେ, ସେମାନେ ମୋ ବିଷୟରେ କ'ଣ ଭାବିବେ, ମୋତେ କାହିଁକି ପସନ୍ଦ କରୁନାହାନ୍ତି, ଏହି ପ୍ରଶ୍ନଗୁଡ଼ିକ ମନର ଶାନ୍ତି ଚୋରି କରି ନିଏ। ଆଜି ରାତିରେ ନିଜକୁ କୁହନ୍ତୁ, ମୁଁ ସମସ୍ତଙ୍କୁ ଖୁସି କରିବାର ଜନ୍ମ ନେଇନାହିଁ। ମୁଁ ମୋର କର୍ତ୍ତବ୍ୟକୁ ସତ୍ୟ ଓ ନିଷ୍ଠାର ସହିତ କରିବି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ପ୍ରତ୍ୟେକ ମଣିଷର ଯାତ୍ରା ଅଲଗା। କାହାର ରାସ୍ତା ସହଜ, କାହାର ରାସ୍ତା କଠିନ। କାହାର ସଫଳତା ଶୀଘ୍ର ଆସେ ତ କାହାର ସଫଳତା ପାଇଁ
ଅଧିକ ସମୟ ଲାଗେ। ତେଣୁ ଅନ୍ୟ ଜଣକ ଜୀବନକୁ ଦେଖି ନିଜ ଜୀବନକୁ ଛୋଟ ଭାବନ୍ତୁ ନାହିଁ। ଫୁଲ ଓ ଗଛକୁ ଦେଖନ୍ତୁ, ଗୋଲାପ ଗୋଲାପ ଭାବରେ ସୁନ୍ଦର, ପଦ୍ମ ପଦ୍ମ ଭାବରେ ସୁନ୍ଦର, ବଟଗଛ ବଟଗଛ ଭାବରେ ମହାନ। ଏହି ଅନ୍ୟ ହେବାକୁ ଚେଷ୍ଟା କରେ ନାହିଁ। ତେଣୁ ତୁମେ ମଧ୍ୟ ଅନ୍ୟ ଜଣଙ୍କ ଜୀବନ ହେବାକୁ ଚେଷ୍ଟା କର ନାହିଁ। ନିଜ ଯାତ୍ରାକୁ ସମ୍ମାନ କର। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଚିନ୍ତା ମଣିଷକୁ ଦୁର୍ବଳ କରେ, କିନ୍ତୁ ବିଚାର ତାକୁ ଶକ୍ତି ଦିଏ। ସମସ୍ୟା ଆସିଲେ ଭାବ, ମୁଁ କ'ଣ କରିପାରିବି? କିନ୍ତୁ ସେହି ସମସ୍ୟାକୁ ନେଇ ଘଣ୍ଟା ଘଣ୍ଟା ଭାବି ଯଦି ଏମିତି ହେଲା, ଯଦି ସେମିତି ହେଲା, ଏହିସବୁ କହି ନିଜକୁ ଭୟଭୀତ କରେ ନାହିଁ। ଏହି ଦୁଇଟି ମଧ୍ୟରେ ବଡ଼ ପାର୍ଥକ୍ୟ ଅଛି। ଚିନ୍ତା ପଚାରେ ଯଦି ଖରାପ ହେଲା ତେବେ କ'ଣ କରିବ? ବୁଦ୍ଧି ପଚାରେ ଯଦି ଖରାପ ହେଲା ମୁଁ କ'ଣ କରିପାରିବି ଏବେ? ତେଣୁ ଆଜି ରାତିରେ ନିଜ ମନକୁ ଏହି ଅଭ୍ୟାସ ଦିଅନ୍ତୁ। ଯେତେବେଳେ ଚିନ୍ତା କରି ଆସିବ ନିଜକୁ ପଚାରନ୍ତୁ, ଏହି ମୁହୂର୍ତ୍ତରେ ମୁଁ କ'ଣ କରିପାରିବି? ଯଦି ଉତ୍ତର ମିଳେ କାଲି କରିବି, ତେବେ ତାହାକୁ କାଲି ପାଇଁ ଛାଡ଼ି ଦିଅନ୍ତୁ। ଯଦି ଉତ୍ତର ମିଳେ ଏହା ମୋ ନିୟନ୍ତ୍ରଣ ନାହିଁ, ତେବେ ତାହାକୁ ଛାଡ଼ିବା ଶିଖନ୍ତୁ। ଏବେ କିଛି ମୁହୂର୍ତ୍ତ ପାଇଁ ସମସ୍ତ ଚିନ୍ତାକୁ ପାଖକୁ ରଖନ୍ତୁ। ନିଜକୁ କୁହନ୍ତୁ, ଆଜି ମୁଁ ଯାହା କରିପାରିଲି କରିଛି। ଯେଉଁଠାରେ ମୋର ଭୁଲ ହୋଇଛି ମୁଁ ସେଠାରୁ ଶିଖିବି। ଯିଏ ମୋତେ ଭୁଲ ବୁଝିଛି ମୁଁ ତାଙ୍କ ପଛରେ ମୋର ଶାନ୍ତି ହରାଇବି ନାହିଁ। ଯାହା ମୋ ହାତରେ ନାହିଁ ତାହାକୁ ନେଇ ମୁଁ ନିଜକୁ ଦୁଃଖ ଦେବି ନାହିଁ। ଆସନ୍ତାକାଲି ନୂଆ ଦିନ ହେବ। ଏବେ ମୋର ଶରୀରକୁ ବିଶ୍ରାମ ଦରକାର, ମୋର ମନକୁ ମଧ୍ୟ ବିଶ୍ରାମ ଦରକାର। ଶ୍ରୀକୃଷ୍ଣଙ୍କ ବାର୍ତ୍ତା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ମନେ ରଖ, ଜୀବନରେ ଯେତେବେଳେ ଅନ୍ଧକାର ଆସେ ସେତେବେଳେ ଏହା ଭାବ ନାହିଁ ଯେ ଆଲୋକ ସବୁଦିନ ପାଇଁ ଚାଲିଗଲା। ରାତି ଯେତେ ଲମ୍ବା ହେଉ ପ୍ରଭାତ ନିଶ୍ଚୟ ଆସେ। ଦୁଃଖ ଯେତେ ଗଭୀର ହେଉ ମଣିଷର ହୃଦୟରେ ଆଶା ପାଇଁ ସବୁବେଳେ ଗୋଟିଏ ସ୍ଥାନ ରହେ। ତେଣୁ ଆଜିର ଦୁଃଖକୁ ଦେଖି ଆସନ୍ତାକାଲିକୁ ନିରାଶରେ ଭରି ଦିଅ ନାହିଁ। ତୁମର ଆଜିର ପରିସ୍ଥିତି ତୁମର ଭବିଷ୍ୟତ ସମଗ୍ର ଭବିଷ୍ୟତ ନୁହେଁ। ଯେଉଁମାନେ ତୁମକୁ ଛାଡ଼ିଗଲେ, କେତେବେଳେ ଆମ ମନର ଅଶାନ୍ତିର କାରଣ ହୁଏ ଗୋଟିଏ ସମ୍ପର୍କ। କେହି ଆମ ସହିତ ଥିଲେ, କିଛି ସମୟ ପର୍ଯ୍ୟନ୍ତ ଆମ ଜୀବନର ଅଂଶ ଥିଲେ, ତାପରେ ଚାଲିଗଲେ। ଆମେ ଭାବୁ ସେ କାହିଁକି ଚାଲିଗଲେ, ମୋର କ'ଣ ଭୁଲ ଥିଲା, ସେ ପୁଣି ଫେରିବେ କି? କିନ୍ତୁ କୃଷ୍ଣଙ୍କ ବାର୍ତ୍ତା ହେଉଛି, ପ୍ରତ୍ୟେକ ମଣିଷ ଆମ ଜୀବନରେ ସବୁଦିନ ପାଇଁ ଆସନ୍ତି ନାହିଁ। କେହି ଆମକୁ ଭଲ ପାଇବା ଶିଖାନ୍ତି ତ କେହି ଧୈର୍ଯ୍ୟ ଶିଖାନ୍ତି। କେହି ନିଜ ଭୁଲ ଚିହ୍ନିବାରେ ସୁଯୋଗ ଦିଅନ୍ତି ତ କେହି ଆମକୁ ଶିଖାନ୍ତି ଯେ ନିଜ ମନର ମୂଲ୍ୟ ବୁଝିବା ଦରକାର। ତେଣୁ ଯାହା ଚାଲିଗଲା ତାକୁ ସମ୍ମାନରେ ବିଦାୟ ଦିଅନ୍ତୁ। ତାହାର ସ୍ମୃତିକୁ ନିଜ ମନର କାରାଗାର କରନ୍ତୁ ନାହିଁ। ଅନେକ ଲୋକ ରାତିରେ ଶୋଇଲା ବେଳେ ଟଙ୍କା ବିଷୟରେ ଭାବନ୍ତି। ମୋର ଆୟ କେତେ ବଢ଼ିବ, ମୋର କାମ କେତେ ଭଲ ହେବ, ମୋର ପରିବାରର ଭବିଷ୍ୟତ କ'ଣ ହେବ। ଏହି ଚିନ୍ତା ସ୍ୱାଭାବିକ, କିନ୍ତୁ ମନେ ରଖନ୍ତୁ, ଚିନ୍ତା କରିଲେ ଟଙ୍କା ବଢ଼େ ନାହିଁ। ଯୋଜନା ଓ ପରିଶ୍ରମ ଦ୍ୱାରା ପରିସ୍ଥିତି ବଦଳେ। ତେଣୁ ରାତିରେ ନିଜକୁ ଦୋଷ ଦେବା ପରିବର୍ତ୍ତେ କୁହନ୍ତୁ, କାଲି ମୁଁ ଗୋଟିଏ ଭଲ ପଦକ୍ଷେପ ନେବି। ଗୋଟିଏ ପଦକ୍ଷେପ ଛୋଟ ହୋଇପାରେ, କିନ୍ତୁ ଛୋଟ ଛୋଟ ପଦକ୍ଷେପ ମିଶି ଦିନେ ଗୋଟିଏ ବଡ଼ ରାସ୍ତା ତିଆରି କରେ। ଭୁଲ ପାଇଁ ନିଜକୁ କ୍ଷମା କରନ୍ତୁ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଯିଏ ଭୁଲ କରେ ସେ ମଣିଷ, ଯିଏ ଭୁଲ ବୁଝି ସୁଧାରିବାକୁ ଚେଷ୍ଟା କରେ ସେ ଜ୍ଞାନୀ। ତେଣୁ ନିଜ ପୁରୁଣା ଭୁଲ ପାଇଁ ପ୍ରତିଦିନ ନିଜକୁ ଦଣ୍ଡ ଦିଅନ୍ତୁ ନାହିଁ। ଭୁଲ ହୋଇଗଲା, ଶିଖନ୍ତୁ। କାହାକୁ କଷ୍ଟ ଦେଇଥିଲେ ସମ୍ଭବ ହେଲେ କ୍ଷମା ମାଗନ୍ତୁ ଏବଂ ଆଚରଣ ବଦଳାନ୍ତୁ। ନିଜେ ଭୁଲ କରିଥିଲେ ନିଜକୁ ମଧ୍ୟ କ୍ଷମା ମାଗିବା ଶିଖନ୍ତୁ। କାରଣ ନିଜକୁ ଘୃଣା କରି କେହି ନିଜକୁ ଭଲ କରିପାରେ ନାହିଁ। ଶେଷ ସନ୍ଦେଶ। ଏବେ ନିଜ ମନରେ ଗୋଟିଏ ଶାନ୍ତ ଭାବନା ରଖନ୍ତୁ। ଆଜି ଯାହା ହୋଇଛି ତାହା ଆଜି ପର୍ଯ୍ୟନ୍ତ। ଆସନ୍ତାକାଲି ନୂଆ ସୁଯୋଗ ନେଇ ଆସିବ। ଆଉ କେହି ତୁମକୁ ବୁଝିନଥିଲେ କାଲି ମଧ୍ୟ ତୁମକୁ ସମସ୍ତଙ୍କୁ ବୁଝାଇବା ଆବଶ୍ୟକ ନାହିଁ। ଆଜି କୌଣସି କାମ ହୋଇନଥିଲା, କାଲି ପୁଣି ଚେଷ୍ଟା କରିପାରିବ। ଆଜି ମନ ଭାଙ୍ଗିଗଲା, କାଲି ମନକୁ ପୁଣି ସଜାଇ ପାରିବ। ଆଜି ତୁମେ ଥକି ଯାଇଛ, ତାହେଲେ ବିଶ୍ରାମ କର। ସବୁବେଳେ ଶକ୍ତିଶାଳୀ ଦେଖାଇବା ଆବଶ୍ୟକତା ନାହିଁ। କେବେ କେବେ ନିଜକୁ କହିବା ମଧ୍ୟ ଦରକାର, ଆଜି ପାଇଁ ଏତିକି ଯଥେଷ୍ଟ। ହେ ଶ୍ରୀକୃଷ୍ଣ, ଯେତେ ମନ ଆଜି ଚିନ୍ତାରେ ଭାରି ହୋଇଛି ତାହାକୁ ଶାନ୍ତି ଦିଅ। ଯେଉଁ ହୃଦୟ ଦୁଃଖ ପାଇଛି ତାହାକୁ ଧୈର୍ଯ୍ୟ ଦିଅ। ଯିଏ ନିଜ ଭବିଷ୍ୟତକୁ ନେଇ ଭୟଭୀତ
ତାକୁ ଆଶା ଦିଅ। ଯିଏ ଅତୀତରେ ଅଟକି ଯାଇଛି ତାକୁ ଆଗକୁ ବଢ଼ିବାର ଶକ୍ତି ଦିଅ। ଯିଏ ନିଜକୁ ଏକା ଭାବୁଛି ତାକୁ ନିଜ ମନର ଶକ୍ତି ଅନୁଭବ କରାଅ। ଯିଏ ନିଜ ଭୁଲ ପାଇଁ ନିଜକୁ ଦୋଷ ଦେଉଛି ତାକୁ ନୂଆ ଆରମ୍ଭର ସାହସ ଦିଅ। ଏ କୃଷ୍ଣ, ଆମକୁ ଏତିକି ବୁଦ୍ଧି ଦିଅ, ଯାହା ବଦଳାଇ ପାରିବୁ ତାହା ବଦଳାଇବାକୁ ଚେଷ୍ଟା କରିବୁ, ଯାହା ବଦଳାଇ ପାରିବୁ ନାହିଁ ତାହାକୁ ଗ୍ରହଣ କରିବୁ ଏବଂ ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ ବୁଝିବାର ଜ୍ଞାନ ପାଇବୁ। ଆଜିର ରାତି ଶାନ୍ତିରେ କଟୁ। ଆଜିର ଚିନ୍ତା ଏଠାରେ ରହିଥାଉ। ଆସନ୍ତାକାଲି ନୂଆ ଆଶା ନେଇ ଉଦୟ ହେଉ। ରାତି ଆହୁରି ଗଭୀର ହୋଇଗଲା। ଚାରିଆଡ଼େ ନୀରବତା। ଆକାଶରେ ଚନ୍ଦ୍ର ଶାନ୍ତ ଭାବରେ ଆଲୋକ ଦେଉଥିଲା। ଦୂରରୁ କେବଳ ରାତିର ପବନର ମୃଦୁ ଶବ୍ଦ ଶୁଭାଯାଉଥିଲା। ତାଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ହେଲା। ଅର୍ଜୁନ ଧୀରେ କହିଲେ, ଏ କୃଷ୍ଣ, ମୁଁ ବହୁତ କିଛି ଶିଖିବାକୁ ଚେଷ୍ଟା କରେ, କିନ୍ତୁ ଯେତେ ଅଧିକ ଭାବେ ସେତେ ଅଧିକ ପ୍ରଶ୍ନ ମୋ ମନରେ ଆସେ। ଶ୍ରୀକୃଷ୍ଣ ହସି କହିଲେ, ଅର୍ଜୁନ, ସବୁ ପ୍ରଶ୍ନର ଉତ୍ତର ତୁରନ୍ତ ପାଇବା ଆବଶ୍ୟକ ନୁହେଁ। କେତେକ ପ୍ରଶ୍ନର ଉତ୍ତର ସମୟ ଦିଏ, କେତେକ ପ୍ରଶ୍ନର ଉତ୍ତର ଅନୁଭବ ଦିଏ, ଆଉ କେତେକ ପ୍ରଶ୍ନର ଉତ୍ତର ମଣିଷ ନିଜ ଭିତରେ ଖୋଜିଥାଏ। ଅର୍ଜୁନ ପଚାରିଲେ, ତେବେ ମୁଁ କ'ଣ କରିବି? ଶ୍ରୀକୃଷ୍ଣ କହିଲେ, ଯେତେବେଳେ ଉତ୍ତର ମିଳୁନାହିଁ ସେତେବେଳେ ନିଜକୁ ହରାଇବ ନାହିଁ। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସମୟକୁ ସମୟ ଦେବାର ଅର୍ଥ କ'ଣ ହେ କୃଷ୍ଣ? କୃଷ୍ଣ କହିଲେ, ଯେପରି ଗୋଟିଏ ବୀଜକୁ ମାଟିରେ ପୋତିଲେ ସେହି ମୁହୂର୍ତ୍ତରେ ଗଛ ହୋଇଯାଏ ନାହିଁ, ସେହିପରି ଜୀବନରେ ପ୍ରତ୍ୟେକ ପରିବର୍ତ୍ତନକୁ ସମୟ ଦରକାର। ତୁମେ ବୀଜକୁ ପ୍ରତିଦିନ ମାଟି ଖୋଳି ଦେଖିପାରିବ ନାହିଁ ଯେ ମୂଳ ବଢ଼ିଲା କି ନାହିଁ। ତୁମର କାମ ହେଉଛି ପାଣି ଦେବା, ଯତ୍ନ ନେବା ଓ ଅପେକ୍ଷା କରିବା। ଜୀବନ ମଧ୍ୟ ସେହିପରି। ଆଜି ପରିଶ୍ରମ କଲେ କାଲି ଫଳ ମିଳିବ ଏମିତି ନୁହେଁ। ଆଜି ଭଲ ହେବାକୁ ଚେଷ୍ଟା କଲେ ହିଁ ସମସ୍ତେ ତୁମକୁ ବୁଝିବେ ଏମିତି ନୁହେଁ। ଆଜି ଦୁଃଖ ଆସିଲା ବୋଲି ସବୁଦିନ ଦୁଃଖ ରହିବ ଏହା ମଧ୍ୟ ସତ୍ୟ ନୁହେଁ। ସମୟ ବଦଳେ, ପରିସ୍ଥିତି ବଦଳେ, ମଣିଷ ମଧ୍ୟ ବଦଳେ, ଜୀବନ ମଧ୍ୟ ବଦଳେ, ତେଣୁ ଧୈର୍ଯ୍ୟ ଧର। ଅର୍ଜୁନ କହିଲେ, କୃଷ୍ଣ, ଭବିଷ୍ୟତକୁ ନେଇ ଭୟ ଲାଗିଲେ କ'ଣ କରିବି? ଶ୍ରୀକୃଷ୍ଣ କହିଲେ, ଭବିଷ୍ୟତ ଆସିବା ପୂର୍ବରୁ ତାହାର ଦୁଃଖକୁ ଆଜି ଅନୁଭବ କରିବା କାହିଁକି? ଏହି କଥା ମନେ ରଖନ୍ତୁ। ଆମ ମନ ଅନେକ ସମୟରେ ଏମିତି କରେ। ଯାହା ଘଟିନାହିଁ ତାହାକୁ ନେଇ ଭୟ କରେ, ଯାହା ହୋଇନାହିଁ ତାହାକୁ ନେଇ ଦୁଃଖକୁ ଅନୁଭବ କରେ। ଯେଉଁ ଲୋକ ଏଯାଏଁ କିଛି କହିନାହାନ୍ତି ସେ କ'ଣ କହିବେ ବୋଲି ଭାବେ। ଯେଉଁ ଘଟଣା ଘଟିନାହିଁ ସେହି ଘଟଣାର ପରିଣାମ ଭାବି ଚିନ୍ତା କରେ। କୃଷ୍ଣ କହିଲେ, ଅର୍ଜୁନ, ଭବିଷ୍ୟତ ପାଇଁ ପ୍ରସ୍ତୁତ ରୁହ, କିନ୍ତୁ ଭବିଷ୍ୟତକୁ ନେଇ ଭୟରେ ବଞ୍ଚ ନାହିଁ। ପ୍ରସ୍ତୁତି ତୁମକୁ ଶକ୍ତି ଦିଏ, ଅତ୍ୟଧିକ ଚିନ୍ତା ତୁମକୁ ଦୁର୍ବଳ କରେ। ଶ୍ରୀକୃଷ୍ଣ ଅର୍ଜୁନକୁ ଗୋଟିଏ ନଦୀ ଦେଖାଇ କହିଲେ, ଏହି ନଦୀକୁ ଦେଖ। ଅର୍ଜୁନ ନଦୀ ଆଡ଼କୁ ଚାହିଁଲେ। କୃଷ୍ଣ କହିଲେ, ନଦୀର ପାଣି ଆଗକୁ ବହି ଯାଇଛି, ତୁମେ ତାକୁ ହାତରେ ଧରି ରଖିପାରିବ କି? ଅର୍ଜୁନ କହିଲେ, ନାହିଁ। କୃଷ୍ଣ କହିଲେ, ଅତୀତ ମଧ୍ୟ ସେହିପରି। ତୁମେ ତାହାରୁ ଶିଖିପାରିବ, କିନ୍ତୁ ତାକୁ ଧରି ରଖିପାରିବ ନାହିଁ। ଏହି କଥା ଆମ ସମସ୍ତଙ୍କ ପାଇଁ। କିଛି ଘଟଣା ଆମେ ବଦଳାଇ ପାରିବୁ ନାହିଁ, କିଛି ଲୋକଙ୍କ ନିଷ୍ପତ୍ତି ଆମେ ବଦଳାଇ ପାରିବୁ ନାହିଁ, କିଛି ଦିନ ଫେରି ଆସିବ ନାହିଁ, କିଛି ସୁଯୋଗ ପୁଣି ମିଳିବ ନାହିଁ, କିନ୍ତୁ ଗୋଟିଏ ଜିନିଷ ତୁମ ହାତରେ ଅଛି, ଆଜି ତୁମେ କିପରି ବଞ୍ଚିବ। ତେଣୁ ଯାହା ଚାଲିଗଲା ତାକୁ ସମ୍ମାନରେ ଛାଡ଼ିଦିଅ, ଆଜିକୁ ଭଲ ଭାବରେ ବଞ୍ଚ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ମଣିଷ ସବୁବେଳେ ଉତ୍ତର ଶବ୍ଦରେ ପାଏ ନାହିଁ, କେବେ କେବେ ଉତ୍ତର ନୀରବତାରେ ମିଳେ। ଏହା କେତେ ସୁନ୍ଦର କଥା। ଆମେ ଦିନସାରା କଥା କହୁ, ଫୋନ୍, ଲୋକ, ଖବର, କାମ, ଚିନ୍ତା ସବୁ ମିଶି ମନକୁ ଶବ୍ଦରେ ଭରିଦିଏ, କିନ୍ତୁ ରାତି ଆମକୁ ଗୋଟିଏ ସୁଯୋଗ ଦିଏ, ନୀରବ ହେବାର ସୁଯୋଗ। କିଛି ସମୟ ପାଇଁ ଫୋନ୍କୁ ପାଖରେ ରଖନ୍ତୁ, କିଛି ସମୟ ପାଇଁ ନିଜ ମନର କଥା ଶୁଣନ୍ତୁ, ନିଜକୁ ପଚାରନ୍ତୁ, ମୁଁ ପ୍ରକୃତରେ କ'ଣ ଚାହେଁ, ମୋତେ କ'ଣ ଚିନ୍ତା ହେଉଛି, କ'ଣ ଛାଡ଼ିଦେଲେ ମୋ ମନ ହାଲୁକା ହେବ। ଉତ୍ତର ତୁରନ୍ତ ନ ମିଳିଲେ ମଧ୍ୟ ଚିନ୍ତା ନାହିଁ, ନୀରବତାକୁ ଅନୁଭବ କରନ୍ତୁ। ଅର୍ଜୁନ କହିଲେ, ମୋ ମନରେ ଖରାପ ଚିନ୍ତା ଆସେ, ମୁଁ ସେଗୁଡ଼ିକୁ ରୋକିବାକୁ ଚାହେଁ। ଶ୍ରୀକୃଷ୍ଣ କହିଲେ, ଚିନ୍ତା ଆସିବା ମଣିଷର ସ୍ୱାଭାବିକ ଅନୁଭବ। ପ୍ରତ୍ୟେକ ଚିନ୍ତାକୁ ସତ୍ୟ ବୋଲି ମାନିବା ଦରକାର ନାହିଁ। ଏହା ମନେ ରଖନ୍ତୁ। ମନରେ ଗୋଟିଏ ଚିନ୍ତା ଆସିଲା ବୋଲି ତାହା ସତ୍ୟ ହୋଇପାରେ ନାହିଁ। ମୋର କିଛି ଭଲ ହେବ ନାହିଁ, ଏହା ଗୋଟିଏ ଚିନ୍ତା। ସମସ୍ତେ ମୋ ବିପକ୍ଷରେ, ଏହା ମଧ୍ୟ ଗୋଟିଏ ଚିନ୍ତା।
ମୁଁ କେବେ ସଫଳ ହେବି ନାହିଁ, ଏହା ମଧ୍ୟ ଗୋଟିଏ ଚିନ୍ତା। କିନ୍ତୁ ଚିନ୍ତା ହେଉଛି ଚିନ୍ତା। ସତ୍ୟ ନିର୍ଣ୍ଣୟ କରିବା ପୂର୍ବରୁ ତାକୁ ପରୀକ୍ଷା କରନ୍ତୁ। ନିଜକୁ କୁହନ୍ତୁ, ଏହା ମୋ ମନର ଭାବନା, ଏହା ନିଶ୍ଚିତ ସତ୍ୟ ନୁହେଁ। ଏହା ସତ୍ୟ ଭେଦଟି ମନକୁ ଅନେକ ହାଲୁକା କରିପାରେ। ଏକାକୀ ଲାଗୁଥିଲେ ରାତିରେ ଅନେକ ସମୟରେ ମଣିଷକୁ ଏକାକୀ ଲାଗେ। ଦିନରେ ଲୋକମାନଙ୍କ ମଧ୍ୟରେ ରହିଲେ ମଧ୍ୟ ମନ କହେ, ମୋତେ କେହି ବୁଝୁନାହାନ୍ତି। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ନିଜ ସହିତ ରହିବା ଶିଖିଥିବା ମଣିଷ ନିଜ ଭିତରେ ହିଁ ଏକ ଶକ୍ତି ଖୋଜିଥାଏ। ଏକାକୀ ସମୟ ସବୁବେଳେ ଶତ୍ରୁ ନୁହେଁ। କେବେ କେବେ ଏହା ନିଜକୁ ଜାଣିବାର ସମୟ, ନିଜ ପସନ୍ଦ ବୁଝିବାର ସମୟ, ନିଜ ଲକ୍ଷ୍ୟ ବିଷୟରେ ଭାବିବାର ସମୟ, ନିଜ ଜୀବନକୁ ପୁଣି ଗଢ଼ିବାର ସମୟ। ତେଣୁ ନୀରବ ରାତିକୁ ଭୟ କରନ୍ତୁ ନାହିଁ। କେବେ କେବେ ନୀରବତା ମଣିଷକୁ ନିଜର ସବୁଠାରୁ ଭଲ ପରିଚୟ ଦିଏ। ଅର୍ଜୁନ ଶେଷରେ ପୁଣି ଗୋଟିଏ ପ୍ରଶ୍ନ କଲେ, ହେ କୃଷ୍ଣ, ମୁଁ ଯଦି ସବୁ ବୁଝିବା ପରେ ମଧ୍ୟ କେବେ କେବେ ଦୁଃଖିତ ହୋଇଯାଏ? ଶ୍ରୀକୃଷ୍ଣ ହସି କହିଲେ, ତାହେଲେ ତୁମର ଦୋଷ ନାହିଁ। ଶାନ୍ତିର ଅର୍ଥ ଏହା ନୁହେଁ ଯେ ଜୀବନରେ କେବେ ଦୁଃଖ ଆସିବ ନାହିଁ। ଶାନ୍ତିର ଅର୍ଥ ହେଉଛି ଦୁଃଖ ଆସିଲେ ମଧ୍ୟ ତୁମେ ନିଜକୁ ହରାଇବ ନାହିଁ। ବର୍ଷା ଆସିବ, ପବନ ଆସିବ, କେବେ ସୂର୍ଯ୍ୟ ଥିବ, କେବେ ମେଘ ଥିବ, କିନ୍ତୁ ଆକାଶ ତାହାର ସ୍ଥାନ ଛାଡ଼େ ନାହିଁ। ସେହିପରି ତୁମେ ମଧ୍ୟ ଜୀବନରେ ପରିସ୍ଥିତି ମଧ୍ୟରେ ନିଜ ଭିତରର ସ୍ଥିରତାକୁ ଖୋଜ। ଅର୍ଜୁନ ମୁଣ୍ଡ ନୁଆଇଲେ। ତାଙ୍କ ମୁହଁରେ ଧୀରେ ଧୀରେ ଶାନ୍ତି ଦେଖାଗଲା। କୃଷ୍ଣ କହିଲେ, ଏବେ ବିଶ୍ରାମ କର ଅର୍ଜୁନ। ସବୁ ଉତ୍ତର ଆଜି ଦରକାର ନାହିଁ। କେତେକ ଉତ୍ତର ପ୍ରଭାତ ସହିତ ଆସିବ। ଏବଂ ସେହି ଶାନ୍ତି ରାତିରେ ଅର୍ଜୁନ ନିଜ ମନକୁ ଭାରକୁ ଧୀରେ ଧୀରେ ଛାଡ଼ିଦେଲେ। ଆପଣଙ୍କ ପାଇଁ ଆଜିର ରାତିର ଶେଷ କଥା। ଯଦି ଆଜି ଆପଣଙ୍କ ମନ ଭାରୀ ଅଛି, ତେବେ ନିଜକୁ ଦୋଷ ଦିଅନ୍ତୁ ନାହିଁ। ଯଦି ଆଜି ଆପଣଙ୍କ କଥା ଅଧୁରା ଅଛି, ତେବେ ନିଜକୁ ଦୋଷ ଦିଅନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ଭୁଲ ବୁଝିଲେ, ତେବେ ନିଜର ମୂଲ୍ୟ ଭୁଲି ଯାଆନ୍ତୁ ନାହିଁ। ଯଦି ଆଜି ଆପଣ ବିଫଳ ହେଲେ, ତେବେ ଆସନ୍ତାକାଲି ପାଇଁ ଦ୍ୱାର ବନ୍ଦ କରନ୍ତୁ ନାହିଁ। ଆଜି ଶେଷ ହୋଇଛି, କିନ୍ତୁ ଆପଣଙ୍କ ଯାତ୍ରା ଶେଷ ହୋଇନାହିଁ। ଆଖି ବନ୍ଦ କରି ନିଜକୁ ଧୀରେ କୁହନ୍ତୁ, ମୁଁ ଆଜିର ଦିନକୁ ଛାଡ଼ି ଦେଉଛି। ମୁଁ ମୋର ଚିନ୍ତାକୁ ଏହି ରାତିରେ ବିଶ୍ରାମ ଦେଉଛି। ଆସନ୍ତାକାଲି ମୁଁ ପୁଣି ଚେଷ୍ଟା କରିବି। ଏବେ ମୁଁ ଶାନ୍ତିରେ ବିଶ୍ରାମ କରିବି। ଶୁଭରାତ୍ରି। ଶ୍ରୀକୃଷ୍ଣଙ୍କ କୃପା ଆପଣଙ୍କ ମନରେ ଶାନ୍ତି, ଧୈର୍ଯ୍ୟ, ଆଶାର ଭାବନା ଦେଉ।